अरे तारोटा को आटलिस्ट कांधो ऊपर धर है वीडियो ବୈଗର ଭାଇ ନା ଆମର ଆସିନଥିବ ନା ରେ ଆଉ ଥରେ ଆସିବେ ନହେଲେ ମୁଁ ଟିକେ ଅମୃତାନନ୍ଦ ମାରିକି ଆସିବି ବୁଝିଲୁ ମୁଣ୍ଡ ବହୁତ ଜୋର ବିନ୍ଧା ହେଲା ଇଟିଲି ରମେଶ ପାଖରେ ହିଁ ଭଲ ଲାଗୁଛି ଚାଲା ଘରକୁ ଚାଲ ଗୋଟେ ଆଗ ରଖିବା ମୋତେ ଅଣ୍ଟା ଫଣ୍ଟା କାଟିଲାଣି ବୁଝିଲୁ Beep beep.